ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଚିତଉ ପିଠା କରିବା। ଆଜି ଚିତାଲାଗି ଅମାବାସ୍ୟା। ହାପି ଚିତାଲାଗି ଅମାବାସ୍ୟା ସମସ୍ତଙ୍କୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଚାଉଳ, ବିରି, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରି 2 ଘଣ୍ଟା, 2 ଘଣ୍ଟା 3 ଘଣ୍ଟା ରଖିଦେବେ ତା ଘୋଡ଼େଇକି। ତାପରେ ଲୁଣ ଗୋଳେଇ ଏଇ ବ୍ୟାଟରକୁ ଏମିତି ଏତିକି ପତଳା ରଖିବେ। ତାପରେ କରିବେ ପିଠା, ଚିତଉ ପିଠା। ଆଜି ଚିତାଲାଗି ଅମାବାସ୍ୟା, ଚିତଉ ପିଠା ଖାଇବା କରିବା। ଆଉ ଦେଖନ୍ତୁ, ମୁଁ କରେଇ ଗରମ ହେଇଯାଇଛି, ପିଠଉ ଢାଳୁଛି। ଗୋଟେ ହାତରେ ମୋବାଇଲ ଧରିକି କଲେ ଏଇ ଅବସ୍ଥା। ଦେଖନ୍ତୁ, ପିଠଉ ଢାଳିଦେଲି। କିଛି ସମୟ ପରେ ଆପଣ ଘୋଡ଼େଇବେ, କାହିଁକିନା କିଛି ସମୟ ପରେ ଘୋଡ଼େଇଲେ ଚାରି ସାଇଡ଼ରେ ଟିକେ ଟିକେ ଜାଲି ଜାଲି ପରି ହେଇଯିବ। ତାପରେ ଘୋଡ଼େଇକି କମେଇ, ଜାଳ କମ୍ କରିଦେଲେ ପିଠାଟା ଦେଖିବେ ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦେଖନ୍ତୁ, ଟିକେ ସମୟ ପରେ କେମିତି ସାଇଡ଼୍ ଗୁଡ଼ା ଜାଲି ଜାଲି ହେଇଗଲାଣି। ଏବେ ଘୋଡ଼େଇ ଦେବା। କରେଇ ଗରମ ହେବ, ଗରମ ହେବା ପରେ ପିଠଉକୁ ଢାଳିବେ। ତାପରେ କିଛି ସମୟ ଛାଡ଼ିଦେବେ, ଟିକେ ଜାଲି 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 ଜାଲିଆ ହେଇଯିବ। ତାପରେ କ'ଣ କରିବେ? ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଜାଳ କମ୍ କରିଦେବେ। ଏବେ ଆସନ୍ତୁ କଡ଼େଇ ଖୋଲିକି ଦେଖିବା ଆମ ପିଠା କେମିତି ହେଇଛି। ଟେଣ୍ଟା, ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ, କେତେ ସୁନ୍ଦର ଜାଲି ଜାଲି ହେଇ କେତେ ସୁନ୍ଦର ଭାବେ ପିଠାଟା ଫୁଲିଛି। ଏବେ ଚାଲନ୍ତୁ ପିଠାକୁ ବାହାର କରିଦେବା। ପିଠାକୁ ବାହାର କରିସାରିଲା ପରେ କ'ଣ କରିବେ? କ୍ଷୀର ଫୁଟେଇଥିବେ। କ୍ଷୀରରେ ଗୁଜୁରାତି ଆଉ ଚିନି ଦେଇ ଭଲ ଭାବରେ କ୍ଷୀରକୁ ଫୁଟେଇ ଦେବେ। ଫୁଟି ସାରିଲା ପରେ ସେ କ୍ଷୀରରେ କ'ଣ କରିବେ ନା, ଏ ଯେଉଁ ପିଠାଟା କଲେ, ଏ ପିଠାକୁ କ୍ଷୀରରେ ପକାଇବେ। କ୍ଷୀରରେ ପକାଇଦେବେ, ତାପରେ ତାକୁ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆସନ୍ତୁ ଦେଖାଉଛି। ଦେଖନ୍ତୁ, ପିଠାକୁ କ୍ଷୀରରେ ବତୁରେଇ ଏମିତି ଦେଇଦେବେ, ପକାଇଦେବେ, ତାପରେ ଖାଇବେ, ବହୁତ ଟେଷ୍ଟି ଲାଗିବ, ବହୁତ। ଦେଖନ୍ତୁ, କରିକି ଖାଇକି ଦେଖନ୍ତୁ ଥରେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ ଯଦି ପସନ୍ଦ ଆସିବ। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି କରି ପିଠାକୁ ଖାଆନ୍ତୁ। ଓକେ, ରହୁଛି।